ଦଶଧାଡ଼ି ରଚନା ଜୟରାଜଗୁରୁ ଜୟରାଜଗୁରୁ କେବଳ ଜଣେ ମହାନ୍ ରାଜପୁରୋହିତ ନୁହନ୍ତି ବରଂ ଜଣେ ଦକ୍ଷ ସେନାଧ୍ୟକ୍ଷ ତଥା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେ ଓଡ଼ିଶାରୁ ଜାତୀୟ ସ୍ୱାଧୀନତା ସଂଗ୍ରାମରେ ପ୍ରଥମ ସହିଦ ହୋଇଥିଲେ ତାଙ୍କର ପୁରା ନାମ ଜୟକୃଷ୍ଣ ରାଜଗୁରୁ ମହାପାତ୍ର ତାଙ୍କ ବାପାଙ୍କ ନାମ ଶ୍ରୀଚନ୍ଦ୍ର ରାଜଗୁରୁ ଓ ମାତାଙ୍କ ନାମ ହାରାମଣି ଦେବୀ ସେ ସତରଶହ ଅଣଚାଳିଶ ମସିହା ଅକ୍ଟୋବର ଅଣତିରିଶରେ ପୁରୀ ଜିଲ୍ଲା ବୀରହରେକୃଷ୍ଣପୁର ଶାସନରେ ଜନ୍ମଗ୍ରହଣ କରିଥିଲେ ସେ ଖୁବ୍ କମ୍ ବୟସରେ ବେଦ ଭାରତୀୟ ପୁରାଣ ଏବଂ ଅନ୍ୟାନ୍ୟ ଶାସ୍ତ୍ରଗୁଡ଼ିକ ସହିତ ଭଲ ଭାବେ ପରିଚିତ ହୋଇଥିଲେ ସେ ହଜାରେ ଶ୍ଳୋକ ଲେଖିବାର ଶ୍ରେୟ ପାଇଥିଲେ ଗଜପତି ରାଜା ଦିବ୍ୟସିଂହ ଦେବଙ୍କର ସେ ଥିଲେ ରାଜଗୁରୁ ଏବଂ ମନ୍ତ୍ରୀ ଇଂରେଜ ସରକାରଙ୍କର କୁଶାସନ ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ସେ ଖୋର୍ଦ୍ଧାର ପାଇକମାନଙ୍କୁ ଏକଜୁଟ କରି ଲଢ଼େଇ କରିଥିଲେ ତାଙ୍କର ଭାଷଣ ଧାରୁଆ ଅସ୍ତ୍ରୋପରିଥିଲା ତାଙ୍କ ଡାକରାରେ ପାଇକ ଜାତି ମିଳିତ ହୋଇଥିଲେ ସମସ୍ତେ ମିଶି ଇଂରେଜ ଶାସକମାନଙ୍କ ବିରୋଧ କରିଥିଲେ ଇଂରେଜ ଶାସନର ବିରୋଧରେ ଅଠରଶହ ସତର ମସିହାରେ ପ୍ରଜା ଆନ୍ଦୋଳନ ହୋଇଥିଲା ସେହି ଆନ୍ଦୋଳନର ପ୍ରମୁଖ ଭୂମିକା ନେଇଥିଲେ ଜୟରାଜଗୁରୁ ଶେଷରେ ଇଂରେଜ ସରକାର ତାଙ୍କୁ ଅଠରଶହ ଛଅ ମସିହା ଡିସେମ୍ବର ଛଅ ତାରିଖରେ ବନ୍ଦୀ କରିଲେ ମେଦିନୀପୁରର ବାଘତଟା ନାମକ ସ୍ଥାନରେ ତାଙ୍କର ବିଚାର ହେଲା ଗୋଟିଏ ବରଗଛର ଦୁଇଡ଼ାଳରେ ତାଙ୍କୁ ବନ୍ଧନ କରି ଫାଶୀ ଦିଆଗଲା ସେ ଜୀବନ ହାରିଲେ ପରନ୍ତୁ ଇଂରେଜ ଶାସକମାନଙ୍କ ଅଧୀନତା ସେ ସ୍ୱୀକାର କଲେ ନାହିଁ ରାଜଗୁରୁଙ୍କର ଦେଶ ପ୍ରୀତି ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଲା ତାଙ୍କର ତ୍ୟାଗବଳରେ ଉତ୍କଳମାତା ଧନ୍ୟ ହେଲା Please like, share and subscribe my channel.